ଗମା ପନାମା ଅବସ୍ଥାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇ ଦିନ ଧରି ଗମାଣ୍ଡିଆ ପ୍ରତିଯୋଗିତା ପାଳିତ ହୋଇଅଛି। ଏହି ପରମ୍ପରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସୁଛି। କରୋନା କଟକଣା ଯୋଗୁଁ ଦୁଇ ବର୍ଷ ଗମାଣ୍ଡିଆ ପ୍ରତିଯୋଗିତା ବନ୍ଦ ରହିଥିଲା। ଚଳିତ ବର୍ଷ ବଡ଼ ଉତ୍ସାହ ସହକାରେ ଏହା ପାଳିତ ହୋଇଅଛି। ଜିଲ୍ଲାର ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଜାମ୍ବଗୁଡ଼ା ତେନ୍ତୁଳିଖୁଣ୍ଡି ବ୍ଲକ ଅଞ୍ଚଳ ଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମଠାରେ ଗୁମା ଡ୍ୟାମ୍ ପ୍ରତିଯୋଗିତା ହୋଇଥିବାରୁ ଯୁବକମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଏହି ଗୁମାଣ୍ଡିଆ ପ୍ରତିଯୋଗିତାରେ ଆୟୋଜନ କରୁଥିବା ଗ୍ରାମ ସମେତ ଆଖପାଖ ଗ୍ରାମର ଯୁବକମାନେ ଭାଗ ନେବା ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷକରି ଏହି ପ୍ରତିଯୋଗିତା ନିମନ୍ତେ ବିଭିନ୍ନ ସାମଗ୍ରୀକୁ ଏକ ବାଡ଼ିରେ ବାନ୍ଧି 20 ଫୁଟ ଉଚ୍ଚତାରେ ଝୁଲାଇ ଦିଆଯାଇଥାଏ ଓ ମାଟି ତଳେ ମାଟି ପକାଇ 5-6 ଫୁଟ ଉଚ୍ଚତା କରାଯାଇଥାଏ। ପ୍ରତିଯୋଗୀମାନେ ଦୌଡ଼ି ଦୌଡ଼ି ଆସି ମାଟି ଉର ଉଚ୍ଚତାକୁ ଡେଇଁ ଝୁଲାଇଥିବା ପୁରସ୍କାର ବା ସାମଗ୍ରୀକୁ ଛୁଇଁବାକୁ ପ୍ରୟାସ କରିଥାନ୍ତି। ପ୍ରଥମେ ଯିଏ ପୁରସ୍କାର ସାମଗ୍ରୀକୁ ଛୁଏଁ ତାକୁ ପ୍ରଥମ ବିଜୟ ପ୍ରତିଯୋଗିତା ଭାବେ ବିବେଚନା କରିବା ସହିତ ପ୍ରଥମ ପୁରସ୍କାର ସାମଗ୍ରୀ ପ୍ରଦାନ କରାଯାଇଥାଏ। ସେହିଭଳି ଅନ୍ୟ ପୁରସ୍କାର ସାମଗ୍ରୀକୁ ଅନ୍ୟ ବିଜୟୀ ପ୍ରତିଯୋଗୀଙ୍କୁ ପ୍ରଦାନ କରାଯାଇଥାଏ। ଏହି ଗୁମାଣ୍ଡିଆ ପ୍ରତିଯୋଗିତାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ବେଳେ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଗୁମାଣ୍ଡିଆ ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।